ପ୍ରତ୍ୟେକ ଭାରତୀୟ ତଥା ବିଶ୍ୱବାସୀଙ୍କ ପାଇଁ ଗାନ୍ଧୀ ଜୟନ୍ତୀ ଏକ ଆଦର୍ଶର ଦିନ। ତାର କାରଣ ଅହିଂସତାର ପ୍ରତୀକ ମହାତ୍ମା ଗାନ୍ଧୀକି ହିଁ ବୁଝାଏ। ସମଗ୍ର ବିଶ୍ୱ ମହାତ୍ମାଙ୍କ ଆଦର୍ଶ ନୀତି ନିୟମକୁ ସ୍ୱୀକାର କରିଛି। ସେଇଥିପାଇଁ ଏ ଯେଉଁ ନୋବେଲ ପୁରସ୍କାର ଶାନ୍ତି ପାଇଁ, ତା କେବଳ ଗାନ୍ଧୀଙ୍କ ଆଦର୍ଶ ଉପରେ ହିଁ ପ୍ରତିଫଳିତ। ଗାନ୍ଧୀଙ୍କ ଚିନ୍ତାଧାରା ଥିଲା ସମଗ୍ର ବିଶ୍ୱ ଗୋଟିଏ ପରିବାର। ଏହା ବେଦମନ୍ତ୍ର ଏକ ମହାନ ଉକ୍ତି, ଯାହାକୁ ଗାନ୍ଧିଜୀ ତାଙ୍କ ଜୀବନର ପ୍ରତିଟି କ୍ଷେତ୍ରରେ ପାଳନ କରୁଥିଲେ। ଗାନ୍ଧୀଙ୍କ ଆଦର୍ଶକୁ ଯଦି ଆମେ ଦେଖିବା, ସେ କହୁଥିଲେ ଆତ୍ମା ପରମାତ୍ମାଙ୍କର ଅଂଶବିଶେଷ, କିଛି ପ୍ରଭେଦ ନାହିଁ। ଏ ଜାତି କାହିଁକି, ଏ ଜାତିଭେଦ କାହିଁକି, ସବୁ ମଣିଷ ଏକ। ଏଇ ଯେଉଁ ତାଙ୍କ ଭାବନା, ଏଇ ଯେଉଁ ତାଙ୍କର ଚିନ୍ତା, ଏଇ ଯେଉଁ ତାଙ୍କର ଚେତନା ସମସ୍ତଙ୍କୁ ବାନ୍ଧି ରଖିପାରୁଥିଲା। ଆଜି ଗାନ୍ଧୀଙ୍କ ନାଁ ଅଛି ସତ, କିନ୍ତୁ ଗାନ୍ଧୀଙ୍କ ଆଦର୍ଶ, ଗାନ୍ଧୀଙ୍କ ଉଦ୍ଦେଶ୍ୟ କେତେଜଣ ବୁଝୁଛନ୍ତି? କେବଳ ଗୋଟେ ଦିନ ଆମେ ତାଙ୍କର ଜୟନ୍ତୀ ପାଳନ କରୁଛୁ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ। କିନ୍ତୁ ଯଦି ମୋତେ କିଏ ପଚାରେ, ଏବଂ ମୋ ଆତ୍ମାର କଥା ମୁଁ କହୁଛି, ପ୍ରତ୍ୟେକ ଭାରତୀୟଙ୍କ ପାଇଁ ପ୍ରତିଦିନ ଅକ୍ଟୋବର 2। ଯଦି ଗାନ୍ଧୀଙ୍କର ଗୋଟିଏ ନୀତି ଆଦର୍ଶକୁ ସମଗ୍ର ବିଶ୍ୱ ନିର୍ଭୀକ ଭାବେ ପାଳନ କରନ୍ତା ଇଚ୍ଛାଶକ୍ତି ସହିତ, ତେବେ ପୃଥିବୀରେ ଆତଙ୍କବାଦ ରହନ୍ତା ନାହିଁ, ରକ୍ତପାତ ହୁଅନ୍ତା ନାହିଁ। ଏ ଅହିଂସା ଗାନ୍ଧୀଙ୍କର ମୁଖ୍ୟ ଅସ୍ତ୍ର ଥିଲା। ଭାରତ ଯେତେବେଳେ ସ୍ୱାଧୀନତା ପାଉ ହେବାକୁ ଚାହିଁଥିଲା, ଗାନ୍ଧୀଙ୍କ ପାଖେ କିଛି ନଥିଲା। ଗାନ୍ଧୀ ଓଡ଼ିଶାକୁ ଆସିଥିବା ପ୍ରଥମ ସ୍ଥାନ ବେରବୋଇ। ତାଙ୍କୁ ଖିଅର କରିବା ପାଇଁ ଯାଇଥିଲେ ଜଣେ ବାରିକ ମହିଳା। ଗାନ୍ଧୀକି ଅତି ଯତ୍ନରେ କ'ଣ ଦେବି କ'ଣ ଦେବି, ବଙ୍କୁଲି ବାଡ଼ିଟିଏ ଦେଇଥିଲେ। ଗାନ୍ଧୀ ସେଇ ବଙ୍କୁଲି ବାଡ଼ିଟିକି ନେଇ ସାରା ଭାରତ ବୁଲିଥିଲେ। ଯଦି କିଏ ପଚାରେ ଗାନ୍ଧୀଙ୍କି ଓଡ଼ିଶାର ସର୍ବଶ୍ରେଷ୍ଠ ଉପହାର କ'ଣ ଥିଲା, ସେ ସର୍ବଶ୍ରେଷ୍ଠ ଉପହାର ଦେଇଥିଲା ଓଡ଼ିଶା ମାଟି। ସର୍ବଶ୍ରେଷ୍ଠ ଚିନ୍ତା ଦେଇଥିଲେ ମଧୁବାବୁ। ଯେଉଁ ଗାନ୍ଧୀ କହୁଥିଲେ ଯେ ସ୍ୱଦେଶୀ ଆନ୍ଦୋଳନ ଦରକାର, ଆମେ ବିଦେଶୀ ବର୍ଷ ବର୍ଜନ କରିବା, ଏ ଚିନ୍ତା ପାଇଥିଲେ ଉତ୍କଳ ଟ୍ୟାନେରୀ। ଯେତେବେଳେ ଆସିଥିଲେ ଗାନ୍ଧୀ ଓଡ଼ିଶା, କଟକରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉତ୍କଳ ଟ୍ୟାନେରୀ ଦେଖି ତାଙ୍କ ମନରେ ଚିନ୍ତା ହେଇଥିଲା, ପ୍ରକୃତରେ ତ ଆମ ସ୍ୱଦେଶ ଦ୍ରବ୍ୟର ଚାହିଦା ଯଦି ସମଗ୍ର ବିଶ୍ୱରେ ରହିଲା, ତେବେ ଭାରତବର୍ଷ ବିଦେଶକୁ ନିଜର ଏକ ସ୍ୱତନ୍ତ୍ର ପରିଚୟ ଏବଂ ସ୍ଥାନ ଦେଇପାରିବ। ତେଣୁ ଏ ଓଡ଼ିଶା ମାଟିକି ଗାନ୍ଧୀ ପ୍ରଥମେ ପାଦ ଦେଇଥିଲେ। କାହିଁକି? ଏଇଠୁ ଶିକ୍ଷା ନେଇ ଯାଇଥିଲେ। ଯେତେବେଳେ ସେ ଆସିଥିଲେ ବେଗୁନିଆ, ଗୋଟିଏ ବୁଢ଼ା ମୂଲିଆ ବୁଢ଼ାଟିଏ ପିନ୍ଧିଥିଲେ ଯେଉଁ ବସ୍ତ୍ର ପିନ୍ଧିଥିଲେ, ଦେହ ଲୁଚୁ ନଥିଲା, ଖୋଲା ଦେହ, ଚିରା ଆଣ୍ଠୁ ନଥିଲେ ଲୁଗାଟେ ପିନ୍ଧି ତାଙ୍କୁ ଅଣ୍ଟୁରୁ କାଢ଼ି ପଇସା ଦେଇଥିଲା। ଦେଶ ସ୍ୱାଧୀନତା କରିବା ପାଇଁ ଗାନ୍ଧୀ ଯେତେବେଳେ ମାଗୁଥିଲେ ପଇସା, ତାଙ୍କୁ ସେତେବେଳେ ସେ ଦେଇଥିଲା। ଗାନ୍ଧୀ ସେଇ ଦୃଶ୍ୟ ଗାନ୍ଧୀଙ୍କୁ ଏତେ ବିଚଳିତ କରିଥିଲା, ଗାନ୍ଧୀ ତାପରେ ଆଣ୍ଠୁ ନ ଲୁଚୁଥିବା ଲୁଗା ପିନ୍ଧିଥିଲେ ଏବଂ ସେଇ ପଇସାଟିକି ତାଙ୍କୁ କହିଥିଲେ, ଏ ଧନଟି ଦେଶର ସର୍ବଶ୍ରେଷ୍ଠ। ତେଣୁ ଏ ପୁଣ୍ୟଭୂମି ଓଡ଼ିଶା ମାଟିରୁ ମୁଁ ଏ ଗାନ୍ଧୀ ଜୟନ୍ତୀର ପବିତ୍ର ଶୁଭ ଅବସରରେ ଆପଣମାନଙ୍କୁ ଏତିକି ନିବେଦନ କରିବି, ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ସମଗ୍ର ବିଶ୍ୱକୁ ଶାନ୍ତିର ବାର୍ତ୍ତା ପ୍ରଦାନ କରିବା ପାଇଁ ଗାନ୍ଧୀଙ୍କ ଆଦର୍ଶ ଚିନ୍ତା ଚେତନାକୁ ଗ୍ରହଣ କରନ୍ତୁ।